ହରିଣ ଦୁଇ ପ୍ରକାର ଆଜ୍ଞା ହେଲା। ଏ ହରିଣକୁ ଆପଣ ଦେଖୁଛନ୍ତି ଗୋଟେ ଆପଣଙ୍କର ହରିଣଟା ବାର୍କିଂ ଡିୟର ହେଲା, ସେଇଟା ଯଦି ଜାଣିଛନ୍ତି ତାଙ୍କ ଦେହରେ ହେଲା। ତେଣୁ ସେ ବାର୍କିଂ ଡିୟରଙ୍କର ସିଂହଟି ହେଲା, ସିଂହ କେତେ ବର୍ଷ ସେ ଇଏ ହଉଛି ମିନିମମ୍ ଏ ଯେଉଁ ସିଂହ ହଉଛି ଅଣ୍ଡରା ସିଂହ। ସେ ଅଣ୍ଡରା ସିଂହଙ୍କର ଏମିତି ବାହାରେ, ମାଇ ମାନଙ୍କର କେବେ ବାହାରେନି ହେଲା। ତାଙ୍କର ଏଇ ଯୋଉ ହାଡର ସଂଗ୍ରହ ହେଇଛି, ସେ ବାଘ ଯେତେବେଳେ ଆଟାକ୍ କରେଲା ହେଲା ସେ ସିଂହକୁ, ତାଙ୍କର ଖପରିଟାକୁ ସଂଗ୍ରହ କରାଏ। ଏତେ ଲୋକ ଦ୍ୱାରା ଆକ୍ରାନ୍ତ ହେଲା। ବାଘ ଶିକାର କଲା ପରେ ସେ ପ୍ରଥମ ଦିନ ରକ୍ତ ଶୋଷେ, 2 ବା 3 ଦିନ ହେବ ମାଂସ ଯେତେବେଳେ ପଚିଥିବ ସେ ମାଂସ 50 ଏଇଟା ତାଙ୍କର ହାତୀଙ୍କର ତାଙ୍କର ମେରୁଦଣ୍ଡ ପାଟିଟା ପାଟିଟା ମେରୁ ହାଡ ନାଇଁ, ମେରୁ ହାଡ। ଏଇଟା ସବୁ କଣ ରହିଛି? ଏଇଟା ଗୋକୁମ୍ଭୀର ଗୋମୁହା। କୋଟା ଆପଣଙ୍କର ଦାନ୍ତଟା ଦାନ୍ତ ସେଇଟା ଲେଖା ହେଇଯାଇଛି ଆପଣଙ୍କର, ସେଇଟା ଏଇଟା ସବୁ ରାଜାର ଜন্য ପିଞ୍ଜରା ରହିଛି ନାଇଁ, ତାକୁ ଯେ ବାନ୍ଧା କରି ରଖା ହୁଏ ତାଙ୍କର ତା ପାଇଁ ସିକ୍ୟୁରିଟି। ଏଟା କଳା କହିଛ ନାଇଁ, ଏଗୁଡା ସବୁ ରହିଛୁ। ସେ ତାଙ୍କର ଯେଉଁ ଆସବାବପତ୍ର ବ୍ୟବହାର କରୁଥିଲେ ସେ ଫଟୋ ପାଇଁ କି ଯାହା ପାଇଁ ତାଙ୍କର ଷ୍ଟାଟସ କେମିତି ପାଇବେ, ତାଙ୍କର ବାଘ କେମିତି ଜାଣନ୍ତି, କେତେ ଦିନରେ ସେ ତାଙ୍କର ବୟସ କେତେ ବଢୁଛି, ତାର ସବୁ ମାପ ଯନ୍ତ୍ର ସବୁ ତାପରେ ରେଡି ହେଇଯିବ। ହରିଣ ଦୁଇ ପ୍ରକାର ଆଜ୍ଞା ହେଲା। ଏ ହରିଣକୁ ଆପଣ ଦେଖୁଛନ୍ତି ଗୋଟେ ଆପଣଙ୍କର ହରିଣଟା ବାର୍କିଂ ଡିୟର ହେଲା, ସେଇଟା ଯଦି ଜାଣିଛନ୍ତି ତାଙ୍କ ଦେହରେ ହେଲା। ତେଣୁ ସେ ବାର୍କିଂ ଡିୟରଙ୍କର ସିଂହଟି ହେଲା, ସିଂହ କେତେ ବର୍ଷ ସେ ଇଏ ହଉଛି ମିନିମମ୍ ଏ ଯେଉଁ ସିଂହ ହଉଛି ଅଣ୍ଡରା ସିଂହ। ସେ ଅଣ୍ଡରା ସିଂହଙ୍କର ଏମିତି ବାହାରେ, ମାଇ ମାନଙ୍କର କେବେ ବାହାରେନି ହେଲା। ତାଙ୍କର ଏଇ ଯୋଉ ହାଡର ସଂଗ୍ରହ ହେଇଛି, ସେ ବାଘ ଯେତେବେଳେ ଆଟାକ୍ କରେଲା ହେଲା ସେ ସିଂହକୁ, ତାଙ୍କର ଖପରିଟାକୁ ସଂଗ୍ରହ କରାଏ। ଏତେ ଲୋକ ଦ୍ୱାରା ଆକ୍ରାନ୍ତ ହେଲା। ବାଘ ଶିକାର କଲା ପରେ ସେ ପ୍ରଥମ ଦିନ ରକ୍ତ ଶୋଷେ, 2 ବା 3 ଦିନ ହେବ ମାଂସ ଯେତେବେଳେ ପଚିଥିବ ସେ ମାଂସ 50 ଏଇଟା ତାଙ୍କର ହାତୀଙ୍କର ତାଙ୍କର ମେରୁଦଣ୍ଡ ପାଟିଟା ପାଟିଟା ମେରୁ ହାଡ ନାଇଁ, ମେରୁ ହାଡ। ଏଇଟା ସବୁ କଣ ରହିଛି? ଏଇଟା ଗୋକୁମ୍ଭୀର ଗୋମୁହା। କୋଟା ଆପଣଙ୍କର ଦାନ୍ତଟା ଦାନ୍ତ ସେଇଟା ଲେଖା ହେଇଯାଇଛି ଆପଣଙ୍କର, ସେଇଟା ଏଇଟା ସବୁ ରାଜାର ଜন্য ପିଞ୍ଜରା ରହିଛି ନାଇଁ, ତାକୁ ଯେ ବାନ୍ଧା କରି ରଖା ହୁଏ ତାଙ୍କର ତା ପାଇଁ ସିକ୍ୟୁରିଟି। ଏଟା କଳା କହିଛ ନାଇଁ, ଏଗୁଡା ସବୁ ରହିଛୁ। ସେ ତାଙ୍କର ଯେଉଁ ଆସବାବପତ୍ର ବ୍ୟବହାର କରୁଥିଲେ ସେ ଫଟୋ ପାଇଁ କି ଯାହା ପାଇଁ ତାଙ୍କର ଷ୍ଟାଟସ କେମିତି ପାଇବେ, ତାଙ୍କର ବାଘ କେମିତି ଜାଣନ୍ତି, କେତେ ଦିନରେ ସେ ତାଙ୍କର ବୟସ କେତେ ବଢୁଛି, ତାର ସବୁ ମାପ ଯନ୍ତ୍ର ସବୁ ତାପରେ ରେଡି ହେଇଯିବ।